ସନ୍ଥକବି ଭୀମ ଭୋଇଙ୍କ ଉପରେ ଅନ୍ତର୍ଜାତୀୟ ସେମିନାରରେ କେନ୍ଦ୍ରମନ୍ତ୍ରୀ ତିନିଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ ଉଦ୍ଘାଟନ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମ୍ବୋଧନ କରିଛନ୍ତି। କହିଛନ୍ତି ସନ୍ଥକବି ଭୀମ ଭୋଇ ବଞ୍ଚିତ ବର୍ଗଙ୍କ ପାଇଁ ସଦାସର୍ବଦା ଚିନ୍ତା କରିଆସିଛନ୍ତି। ଗରିବ ନିଷ୍ପେଷିତ ଅବହେଳିତଙ୍କ ସେବା ଭଗବାନଙ୍କ ସେବା, ଓଡ଼ିଶାର ଆତ୍ମା ସାଧୁ ସନ୍ଥଙ୍କ ଜୀବନ ଦର୍ଶନ ଭିତରେ ଅଛି। ସମାଜରେ ଚିରନ୍ତନ ସତ୍ୟକୁ ନବଜାଗରଣ କରିଥିଲେ ମହିମା ଗୋସାଇଁ। ମୋ ଜୀବନ ପଛେ ନଡ଼କେ ପଡ଼ିଥାଉ ଭଳି ମହାନ କଥା ସନ୍ଥ କବି କହିଥିଲେ। ସମାଜବାଦର ସଠିକ୍ ପ୍ରତିନିଧି ଥିଲେ ମହିମା ଗୋସାଇଁ ଏବଂ ସନ୍ଥ କବି ଭୀମ ଭୋଇ। କାର୍ଲମାର୍କ୍ସଙ୍କ ଠାରୁ ବଡ଼ କ୍ରାନ୍ତିକାରୀ ଥିଲେ ଭୀମ ଭୋଇ ଏବଂ ମହିମା ଗୋସାଇଁ। ୟୁଏନ୍ଓରେ ଭୀମ ଭୋଇଙ୍କ ବିଚାର ପହଞ୍ଚିଛି। ଲକ୍ଷ୍ମୀ ପୁରାଣର ତତ୍ତ୍ୱ ଏବଂ ମହିମା ଗୋସାଇଁ ତତ୍ତ୍ୱ ଭିତରେ କୌଣସି ଫରକ ନାହିଁ। ମୋ ପାଇଁ ମହିମା ଧର୍ମ ପ୍ରେରଣାର ମୂଳ ଉତ୍ସ ହୋଇ ରହିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଆପଣମାନେ ଓଡ଼ିଶାର ପୁଞ୍ଜି, ଆପଣଙ୍କ ମାର୍ଗଦର୍ଶନ ସଂସ୍କୃତିକୁ ସୁରକ୍ଷିତ ରଖିବ। ନିରାକାର ତତ୍ତ୍ୱ ପାଇଁ ସମସ୍ତେ ମିଳିମିଶି କାମ କରିବାର ଆବଶ୍ୟକତା ରହିଛି। ରାଜ୍ୟରେ ଇଂରେଜମାନଙ୍କର ପ୍ରତିପତ୍ତି, ଇଂରେଜମାନଙ୍କ ସମ ସାଥିରେ ସେ ସମର ରାଜରାଜୁଡ଼ା ପ୍ରତିପତ୍ତିଶାଳୀ ଲୋକ, ଧର୍ମର ପ୍ରବର୍ତ୍ତକ ଯେଉଁମାନେ ଥିଲେ, ତା ଭିତରୁ କିଛି ମୁଷ୍ଟିମେୟ ଲୋକ ବୃହତ ସମାଜକୁ ଉପେକ୍ଷା କରିଥିଲେ। ମହିମା ଗୋସାଇଁ କିମ୍ବା ସନ୍ଥ କବି ଭୀମ ଭୋଇ ଯିଏ ବିପ୍ଳବୀ ଥିଲେ, ଯିଏ କ୍ରାନ୍ତିକାରୀ ଥିଲେ, ଠିକ କହିଲେ ସାଧୁ ମହାରାଜ ମାନେ, ସେ ସମାଜବାଦର ସଠିକ ପ୍ରତିନିଧି ଥିଲେ। କାର୍ଲ ମାର୍କ୍ସ ଠୁ ବଡ଼ ସମାଜବାଦୀ ଥିଲେ। ମୁଁ ଆଜି କୃତଜ୍ଞ ସନ୍ଥ ସମାଜ ପାଖରେ, ଚିର ସନାତନ ଚିର ସତ୍ୟ ବୈଦିକ ସତ୍ୟର ଅନୁଷ୍ଠାନକୁ ମଝିରେ ମଝିରେ ଯେଉଁମାନଙ୍କ ହାତରେ ଆଇନ ବହିର ନିର୍ଣ୍ଣୟ ଥାଏ ସେମାନେ ସ୍ୱେଚ୍ଛାଚାରୀ ହୁଅନ୍ତି। ଲକ୍ଷ୍ମୀ ପୁରାଣର ତତ୍ତ୍ୱ, ମହିମା ଗୋସାଇଁ ସନ୍ଥ କବି ଭୀମ ଭୋଇଙ୍କ ତତ୍ତ୍ୱ ଭିତରେ କୌଣସି ଫରକ ନଥିଲା। ଦୁଇଟି ଯାକ ତତ୍ତ୍ୱରେ ଗୋଟିଏ କଥା ଥିଲା। ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନାବାର୍ଡରୁ ପ୍ରତିକ୍ରିୟା ରଖୁଛନ୍ତି, ସେ ଦାସକ ନେଇ ଚାଲୁଛୁ। ସନ୍ଧି ଧରିକି କାମ କରୁଥିବା ଗୋଟିଏ ବିଶ୍ୱସନୀୟ ବ୍ୟବସ୍ଥା, ଆମ ରାଜ୍ୟରେ ବି ଅନେକ କାମ ବିଗତ 40 ବର୍ଷ ଧରିକି ସେମାନେ କରିଛନ୍ତି। ଗାଁ ଅଞ୍ଚଳରେ ରୋଡ଼ ତିଆରି କରିବା, ବ୍ରିଜ୍ ତିଆରି କରିବା, ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚରରେ ସାହାଯ୍ୟ କରିବା, ନାବାର୍ଡ଼ର ବଡ଼ ବିଶ୍ୱସନୀୟତା ଅଛି। ତା ଛାଡ଼ିକି ନାବାର୍ଡ଼ ପ୍ରାୟୋରିଟି ସେକ୍ଟରର ଯେଉଁ ଫାଇନାନ୍ସ ଅଛି ବ୍ୟାଙ୍କ ଗୁଡ଼ିକର, ତା'ର ମୂଳ ଫାଇନାନ୍ସିଂ ବ୍ୟାଙ୍କ ହେଲା ନାବାର୍ଡ଼। ମୁଁ 2014ରେ ଯେବେ ନରେନ୍ଦ୍ର ମୋଦି ଦାୟିତ୍ୱ ନେଇନଥିଲେ, ଓଡ଼ିଶାରେ ଗ୍ରାମାଞ୍ଚଳ ଫାଇନାନ୍ସ ପାଇଁ ମୋଟ 13,000 କୋଟି ଟଙ୍କା ବ୍ୟୟବରାଦ ଥିଲା। 13,000 କୋଟି ଟଙ୍କା ଖର୍ଚ୍ଚ ହୋଇପାରୁଥିଲା, ଲୋନ୍ ଦିଆଯାଇ ପାରୁଥିଲା। ଆଜି ସେଇଟା ବଢ଼ିକି 33,000 କୋଟି ଟଙ୍କାରେ ପହଞ୍ଚିଛି, ମାନେ ପାଖାପାଖି 3 ଗୁଣରୁ ଟିକେ କମ୍ କହିଲେ ବି ଚଳିବ, 2 ଗୁଣ ଟପିକି 2.5 ଗୁଣ ପର୍ଯ୍ୟନ୍ତ ଏଇଟା ବଢ଼ିଛି। ତାଦ୍ୱାରା ମହିଳା ସ୍ୱୟଂ ସହାୟକ ସମୂହକୁ, କିଷାନ କ୍ରେଡ଼ିଟ କାର୍ଡ଼ର ଲାଭାର୍ଥୀମାନଙ୍କୁ, ଅନ୍ୟାନ୍ୟ ପ୍ରାୟୋରିଟି ଲେଣ୍ଡିଂ ଗୁଡ଼ିକରେ ଫାଇନାନ୍ସ ଅଧିକା ହୋଇଛି, କମ୍ ସୁଧରେ ଟଙ୍କା ଉପଲବ୍ଧ କରିବା, ବ୍ୟବସାୟ ପାଇଁ ଉପଲବ୍ଧ କରିବା, ତାଙ୍କର ଦକ୍ଷତା ବିକାଶ କରିବା, ସ୍କିଲ୍ ଡେଭଲପମେଣ୍ଟ କରିବା, ତାଙ୍କୁ ମାର୍କେଟିଂ ଲିଙ୍କେଜ୍ ଦିଆ କରାଇବା, ତାଙ୍କର କ୍ୟାପାସିଟି ବିଲ୍ଡିଂ କରିବା, ସବୁଥିରେ ନାବାର୍ଡ଼ ତଥା ଅନ୍ୟ ଭାରତୀୟ ବ୍ୟାଙ୍କ ଗୁଡ଼ିକ, ଭାରତ ସରକାରଙ୍କର ବ୍ୟାଙ୍କ ଗୁଡ଼ିକର ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି। ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାର ସାମାନ୍ୟ ପରିବାରର ଲୋକକୁ ଅର୍ଥନୈତିକ ସଶକ୍ତିକରଣ କରିବା ପାଇଁ, ବିଶେଷ କରିକି ମହିଳାଙ୍କୁ ଲକ୍ଷପତି ଦିଦି ବନାଇବା ପାଇଁ, FPO ଗୁଡ଼ିକୁ ସଂରଚନା କରିକି ଯୁବକମାନଙ୍କୁ ସମ୍ପନ୍ନ କରିବା ପାଇଁ ଇଏ ଅଭିନବ ପ୍ରୟାସ। ଏହାର ନିଜେ ବ୍ରାଣ୍ଡ ଆମ୍ବାସାଡ଼ର ନରେନ୍ଦ୍ର ମୋଦି ମହାଶୟ, ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଏଇପାଇଁ ସେ ଭୋକାଲ ଫର୍ ଲୋକାଲ, ଏ ସବୁ FPOର ଉତ୍ପାଦିତ ଜିନିଷ, SHGର ଉତ୍ପାଦିତ ଜିନିଷ ବିଶ୍ୱ ତମାମ ଲିଡରସିପ୍କୁ G20 ମିଟିଂରେ ସିଏ ମିଲେଟ୍ ଖୁଆଇ ଦେଲେ, ମିଲେଟ୍ର ଲଡ଼ୁ, ମିଲେଟ୍ର କ୍ଷୀର, ମିଲେଟ୍ର ଖିଚିଡ଼ି, ଏସବୁ ଖୁଆଇଲେ। ଏଇଟା ହିଁ ତ ଲୋକାଲ, ଭୋକାଲ ଫର୍ ଲୋକାଲ। ଆଜି ଦେଶରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଲୋକଙ୍କର ସଶକ୍ତିକରଣ ପାଇଁ, ବିଶେଷ କରିକି ଆର୍ଥିକ ସଶକ୍ତିକରଣ ପାଇଁ, ନାବାର୍ଡ଼ ତଥା ଅନ୍ୟ ପବ୍ଲିକ ସେକ୍ଟର ବ୍ୟାଙ୍କ ଗୁଡ଼ିକର ଅନନ୍ୟ ଭୂମିକା ପାଇଁ ମୁଁ ତାଙ୍କୁ ଓଡ଼ିଶା ତରଫରୁ ଧନ୍ୟବାଦ ଦେଉଛି।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।